ବୋହୁ ତୁ କାମ କରୁଛୁ? ଆଜ୍ଞା ମା। ବୋହୁ କାମ କରୁଛୁ? ଆଜ୍ଞା ବୋଉ। ହଉ ହଉ। ବୋହୁ ତୁ କାମ କରୁଛୁ? ବୋଉ ଆପଣଙ୍କର କିଛି ଦରକାର କି? ନା ନା ତୁ କାମ କର। ବୋହୁ ଝାଡୁଟା ଦଉନ ମୁଁ କରିଦଉଛି। ନାଇଁ ବୋଉ ଆପଣ ବସନ୍ତୁ ମୁଁ କରିଦଉଛି। ନାଇଁ ନାଇଁ ତୁ ମତେ ଦେଲୁ ଆଜି ମୁଁ ଝାଡୁ କରିବି। ହଉ। ଆଲୋ ମିଲି ତୁ କିଲୋ? ହଁ ଆଜି ମୁଁ ଝାଡୁ କରୁଛି। ବୋଉ ବୋଉ ଘରେ ଅଛି? ହଁ ନାନୀ କିଛି ନାହିଁ ଝାଡୁ କରୁଥିଲି ଆଉ। ହଁ ବୋଉ ଅଛି ନା ଆଉ। ଆଲୋ ଶାନ୍ତି ନାନୀ ଆଜି କଣ ତମେ ଝାଡୁ ମାରୁଛ? ବୋଉ ଘରେ ନାହିଁ କି? ହଁ ବୋଉ ଘରେ ଅଛି। ବୋଉ ଝାଡୁ ମତେ ଦିଅନ୍ତୁ। ନାଇଁ ନାଇଁ ଥାଉ ମୁଁ କରିଦେବି। ନାଇଁ ନାଇଁ ବୋଉ କିଛି ଦରକାର ନାହିଁ। ଯଦି 5 ମିନିଟ୍ ଆପଣଙ୍କ ପାଖରେ ଝାଡୁଟା ରହିଲା ତାହେଲେ ଟିଭିରେ ବ୍ରେକିଂ ନ୍ୟୁଜ୍ ବାହାରିବ। ଆପଣ ଆଜି ଝାଡୁ କରୁଥିଲେ। ଦିଅନ୍ତୁ ଝାଡୁ ଦିଅନ୍ତୁ।